ଆଜିର ଦିନ, ତେଣୁ ବାବାଙ୍କ ଆଳତି ସମୟରେ ମୁଁ ଆଜି ପୂଜା ଟିକେଟ୍ କିଏ ଛାଡ଼ୁଛି। ମୁମାନଙ୍କ ପାଇଁ ବାବା କେମିତି ଆଶୀର୍ବାଦ ବର୍ଷା କରିଥାନ୍ତୁ। ସାନ୍ତାକାର ଭୁଜଙ୍ଗ ଶୟନ ପଦ୍ମଲାଭ ସୁରେଶମ ବିଶୋଧାର ଗଗନ ସଦୃଶମ ମେଘ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରାବେ ନମଃ। ବାବା ଦିନ ଭରି କରିବି ଯେ ମୁଁ କରମ ରଖିଥିବ ପ୍ରଭୁ ତୁମ ଧରମ ବାବା ଧୈର୍ଯ୍ୟର ଶକ୍ତି ଦେବ ପ୍ରଦାନ କାର୍ଯ୍ୟକ୍ଷେତ୍ରେ ଥିବେ ହେ ନାରାୟଣ ରଖି ଅଛ ପ୍ରଭୁ ମଧ୍ୟାହ୍ନ ବେଳାର ଅର୍ପଣ ମନ ଖଣ୍ଡି ଦେଇ ଅଛ ତୁମ ଭୋଜନ ବାବା ଖଣ୍ଡି ଥିବ ବାବା ତୁମରି ଦାନ ଭୁଞ୍ଜୁଥିବେ ପ୍ରଭୁ ତୁମରି ଭୁଞ୍ଜୁଥିବେ ତୁମ ଭଜୁଥିବେ ତୁମ ନାମ ଓଂ ସାଇ ରାମ ବାବା ଓଂ ସାଇ ରାମ ଓଂ ସାଇ ରାମ ବାବା ଓଂ ସାଇ ରାମ ବ୍ରହ୍ମ ରାଜାୟ ନମଃ ଧର୍ମ ରାଜାୟ ନମଃ ଓଂ ଦୀପଧାରା ସର୍ବସିଦ୍ଧଦାତାୟ ନମଃ ସର୍ବମଙ୍ଗଳକାରାୟ ନମଃ ଓଂ ଗଣେଶାୟ ନମଃ ବଜଦନ୍ତାୟ ନମଃ ବିଘ୍ନଖଣ୍ଡନକାରାୟ ନମଃ ଆଶ୍ରକଲ୍ୟାଣବରଦାୟ ନମଃ ଓଂ ବିଦ୍ୟାଭରଣାୟ ନମଃ। ବାବା ଗଜ ପୂଜଟି ହୋଇଲ ଜହି ଗଣେଶଟି ପ୍ରଭୁ ସେଇ ଗଜାନନ ମାନସ ପୁତ୍ରଟି ସ୍ଥାନ ପାଇ ବାବା ବିଘ୍ନ ବିନାଶକ ପଣ ରଖିନ ରଖିଥିବ ପ୍ରଭୁ ସେଇ କଲ୍ୟାଣ ବିଦ୍ୟାର ଭରଣ ଆଶିଷ କଲ୍ୟାଣ ଓଂ ସର୍ବସିଦ୍ଧଦାତାୟ ନମଃ ସର୍ବମଙ୍ଗଳକାରାୟ ନମଃ ସର୍ବନିଷ୍ଠଖଣ୍ଡନାୟ ନମଃ ଆଶିଷ କଲ୍ୟାଣବରଦାୟ ନମଃ ଓଂ ବୃକ୍ଷରାଜାୟ ନମଃ ବ୍ରହ୍ମରାଜାୟ ନମଃ ଧ୍ରୁବଧାରାୟ ନମଃ ଓଂ ଗ୍ରାମଦେବତାୟ ନମଃ ପିତୃପିତାମହାୟ ନମଃ ଓଂ ସାଇନାଥାୟ ନମଃ। ବାବା ଦେଲ ବୋଲି ସମର୍ପଣ ଯାଚିଲି ଭୋଜନ ଘେନ ନାରାୟଣ ବାବା ତୁମ ସମର୍ପଣ ହୃଦୟ ଜାଣିଛି ବାବା ମୋ କୋଳ ନନ୍ଦନ ଘେନିବେ ଭୋଜନ ବାବା ଧରିବେ ଅମୃତ ଦାନ ବାବା ଏକ କୁଅ ଏକ କରିଛ ଧନ ଶ୍ରୀହରି ନାମଟି ବଢ଼ିଛ ଜାନ ସର୍ବଦେବାଦେବୀ ଗଣ ଏକଠାବେ ନେବେ ସ୍ଥାନ ନେଇଥିବେ ସେ ଭୋଜନ ରଖିବ ଦେବତା ଆପଣ ବାବା ସାଇ ତୁମେ ଭଗବାନ ସାଇ ତୁମେ ଭଗବାନ ବାବା ଏକ ପିତୃପିତାମହ ଗଲେ ସ୍ୱର୍ଗବାସ ରଖିଥିବ ନିମନ୍ତ୍ରଣ ଭୋଜନ ଖାଇବେ ରଖିବ କଲ୍ୟାଣ ଦେବତା ଆପଣ ରମାନ ବାବା ସାଇ ତୁମେ ନାରାୟଣ ସାଇ ତୁମେ ନାରାୟଣ
इष्ट कष्ट दूर करिबा जाहि श्री हरि नाम अर्पण दिपाई अमृत भरण तुम सेवन रखी अछ प्रभु साई अर्पण ओम गुरु ब्रह्मा गुरु विष्णु बाबा गंगा गोदावरी कृष्णा कावेरी श्रद्धाटी रखीछ तुमे सबुरी शीतल भरण देव प्रदान बरसा भरण वसुध्या स्थान शस्य भरणर अर्पण दे चरण धोईन शरण पसई मागई कल्याण छाई बाबा बसुमाता पण रखिबे धन शस्य श्यामर देव भरण रखिथिबे प्रभु अमृत दान ओम साई राम बाबा ओम साई राम ओम साई राम बाबा ମୋ କାହାଣୀର ଅଧା ରହିଥିଲା ସେ ଫୋନ୍ ନମ୍ବରଟି ପୁଅଟି ଯେଉଁ ଦେଇକି ଯାଇଥିଲା ସେକେଣ୍ଡ ବ୍ଲକରେ ମୁଁ ତାର ସତ୍ୟତା କହୁଛି ଯେ ଅଚାନକ ମୁଁ ଦେଢ଼ ମାସ ପରେ ଯେତେବେଳେ ଫୋନ୍ ନମ୍ବରଟିକୁ କାଢ଼ି ଦେଖିଲି ତା ଉପରେ ଲେଖା ଅଛି ଓମ୍ ସାଇରାମ 2474405 ସେ ନମ୍ବରଟି ଆମ ଲ୍ୟାଣ୍ଡ ନମ୍ବର ଥିଲା ତେଣୁ ସେ ପୁଅଟିର ନମ୍ବର ଆଉ ପାଇଲି ନାହିଁ ଇଏ ହେଉଛି ସାଇବାବାଙ୍କର କରାମତି ସାଇବାବା ଦେଖିଲେ ଆମରି ଘରର ଆମରି ନମ୍ବର ମୋର ବୋଲି କରିନେଇଛନ୍ତି ତେଣୁ ତୁମେ ତାଙ୍କୁ ନିଜର କରିନିଅ ସିଏ ତୁମର ହେଇ ରହିବେ ସିଏ ଆମର ପରିବାର ସଦସ୍ୟ ସିଏ ଆମର ରକ୍ତରେ ଖେଳୁଛନ୍ତି ସିଏ ଭକ୍ତର ଭଗବାନ ତେଣୁ ଏ ବିଶ୍ୱାସ ସମସ୍ତଙ୍କର ରହୁ ନିଶ୍ଚିତ ଅର୍ଥରେ ସାଇବାବା ଆଜି ଦିନରେ ମୁଁ ତୁମମାନଙ୍କ ପାଇଁ କଲ୍ୟାଣ ବରଦାନ ଭିକ୍ଷା କରୁଛି ଯେ ସମସ୍ତଙ୍କୁ ସଦ୍ଗୁରୁ ସାଇନାଥ ଗୁରୁ ଜ୍ଞାନ ଦିଅନ୍ତୁ ଅନ୍ଧାରୁ ଉଦ୍ଧାର କରନ୍ତୁ ଗୁରୁ ଶବ୍ଦର ଅର୍ଥ ମଧ୍ୟ ସେଇଆ ଯେ ଗୁ ହେଲା ଅନ୍ଧାର ରୁ ହେଲା ଉଦ୍ଧାର ଯଦି ଅନ୍ଧାରୁ ଉଦ୍ଧାର କରିବାର ରାସ୍ତା ପାଇବାର କିଛି ମହତ୍ ଜ୍ଞାନ ରହିଛି ତେବେ ଗୋଟିଏ କଥାର ଅଛି ଯେ ଗୁରୁଙ୍କୁ ନମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର ଗୁରୁଙ୍କୁ ନମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର ଗୁରୁଙ୍କୁ ନମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର ଏହି ଭାବ ସମସ୍ତଙ୍କ ପାଖରେ ଜାଗ୍ରତ ହେଉ ଭାବକୁ ନିକଟ ହେବେ ଅଭାବକୁ ଦୂର କରିବେ ଶ୍ରଦ୍ଧା ଥିଲେ ବାଧା କାଟିବେ ଆଦର ଥିଲେ ଚାଦର ଦେବେ ଭକ୍ତିର ଶକ୍ତିଦାତା ବିଶ୍ୱାସ ଥିଲେ ନିଶ୍ୱାସରେ ଖେଳିବେ ଏ ବିଶ୍ୱାସ ମୋର ଅଛି ପ୍ରତ୍ୟେକ ଭକ୍ତମାନଙ୍କର ହୃଦୟରେ ସେହି ଗୁଣ ହିଁ ଜାଗ୍ରତ ହେଉ ଆମେ ମଣିଷ ପଣିଆ ରଖିବା ଏବଂ ଗୁରୁ ଜ୍ଞାନ ରଖିବା ଜୀବରେ ଦୟା ରଖିବା ବୃକ୍ଷଟିଏ ରୋପଣ କରି ତାର ମୂଳରେ ପାଣି ଦେଇ ଗଛଟିକୁ ଯତ୍ନ ନେବା ଏବଂ ଗୁରୁଜନରେ ସମ୍ମାନ ଲଘୁଜନରେ ସ୍ନେହ ଦାନ କରି ଏ ଜୀବନ ନିବିକା କରିବା ଜୀବନ ପାଇଁ ନିଶ୍ଚିତ ଜୀବିକା ଦରକାର କର ବା କୃପା କୃପା ବରଦାନ ହୋଇଥାଏ କର୍ମ ମାଧ୍ୟମରେ ତେଣୁ ଆମ କର୍ମଗୁଡ଼ିକ ଏଭଳି କର୍ମ ରହୁ ସୁକର୍ମ ଜନିତ ହେଉ ସୁକର୍ମ କୁକର୍ମ ଭଗବାନ ମଧ୍ୟ ଭଲ ମନ୍ଦ ସାଙ୍ଗେ ସାଙ୍ଗେ ଖଞ୍ଜି ଦେଇଛି ଯେମିତିକି ବା ଡାହାଣା ହାତ ଖଞ୍ଜିଛି ଜଣେ ବିଷ୍ଟା ଧୋଇଲେ ଜଣେ ଅମୃତ ଖାଉଛି ହେଲେ ଏଇ ହାତ ଦିନେ କାହାକୁ ଜାବଡ଼ାଟିଏ ଉଠାଇ ଦେଇକି ବାଡ଼େଇଛି ପାପ କରିଛି କିନ୍ତୁ ପୁଣ୍ୟ ହାତଟି ଏଇ ହାତ ଯିଏକି ନଗ ଧୋଉଛି ବାଁ ଗୋଡ଼ ପକେଇଲେ ଝିଅ ଘରକୁ ଯାଉଛି ଜାଣିବ ଦେବତା ଆଗ ପାଦ ବଢ଼ାଇଲେ ପଛେ ତାର ଡାହାଣ ପାଦ ଯାଉଛି ସାଙ୍ଗରେ ସେ ଯାଉଛି ମୋ ଦେବତା ସାଙ୍ଗରେ ଗଲେ ମୁଁ ମଧ୍ୟ ତାପରେ ଆସିଲି ଅଙ୍ଗ ଭିତରେ ସେ ବାସ କରନ୍ତି ତେଣୁ ଭାଇନାମାନେ ଜାଣିଥିବ ବ୍ରାହ୍ମଣ ଯେତେବେଳେ ପୂଜା ସିଦ୍ଧ ଦାନ ଦିଏ ବ୍ରହ୍ମା ଆଙ୍ଗୁଠିଟି ବୁଢ଼ା ଆଙ୍ଗୁଠି ଏଇ ଆଙ୍ଗୁଠିଟି ବ୍ରହ୍ମା ଆଙ୍ଗୁଠି ହେଲା ବୁଢ଼ା ଆଙ୍ଗୁଠି ତେଣୁ ଏଇ ଆଙ୍ଗୁଠିର ସ୍ପର୍ଶ ସବୁ କାନ୍ଧକୁ ସେ ନେଇଥାଏ ହୃଦୟକୁ ନେଇଥାଏ ତୁମ ଅଙ୍ଗ ଭିତରେ ଭଗବାନ ବାସ କରନ୍ତି ପ୍ରତ୍ୟେକ ଅଙ୍ଗର ସ୍ପର୍ଶ ମଧ୍ୟ ତୁମକୁ ଆଲୋକ ଦେବ ଦିବ୍ୟ ଦୃଷ୍ଟି ପ୍ରଦାନ କରିବ ଗୁରୁ କୃପା ରହିବ ଆଜି ଦିନରେ ମୁଁ ସମସ୍ତଙ୍କୁ ଅନୁନୟ ବିନିମୟ କରିବି ଯେ ସମସ୍ତେ ମଣିଷ ଜ୍ଞାନ ରଖ ଆମକୁ ଏହି ସମୟ ଉପଭୋଗ କରିବାକୁ ପଡ଼ିଲା ତୁଣ୍ଡି ବାନ୍ଧି ମଣିଷ ବୁଲିଲେ ବିଲେଇ କୁକୁର ପଡ଼ି ଖାଦ୍ୟ ଆମେ ବାହାରେ ଥୋଇଲୁ କରୋନା ସମୟରେ ଲୋକମାନେ ନେଇ ଖାଇଲେ ସେଇଟା ବଡ଼ ଦୁଃଖ ଦେଇଛି ଯେ ଆମେ ବୋଧେ ଦୁଷ୍ଟ ନଷ୍ଟ ଆଣି ଗତି କରିଛେ ଯାହାଫଳରେ ଆଜି ଦୁଷ୍ଟ ନଷ୍ଟ ବଳଦଙ୍କ କରି ଆମେ ପାଟିରେ ମୁଖା ବୁଲୁଛେ ସେ ମୁଖା ବୁଲିବା ଦିନକୁ ଅତିକ୍ରମ କରିବାକୁ ହେଲେ ଏଇଠୁ ମଣିଷ ସୁଧରି ଯାଅ ବଡ଼ରେ ସମ୍ମାନ ଲଘୁଜନେ ସ୍ନେହଦାନ ବୃକ୍ଷ ରାଜା ପୁଣି ରଖିଥିବ ଯେବେ ତୁମେ ବୃକ୍ଷ କରିଥିବ ଯେବେ ବୃକ୍ଷରୋପଣ ଜୀବରେ ଦୟାଟି ରଖିବ ଯହିଁ ରୋଗୀରେ ଛାୟାଟି ହୋଇବ ଯହିଁ ଗୁରୁ କୃପା ସିନା ସାଙ୍ଗରେ ରହିବ ଅନ୍ୟଥା ହୋଇବ ନାହିଁ ଜୟ ଶ୍ରୀରାମ ଜୟ ଆଜିର ଗୁରୁବାର କାର୍ଯ୍ୟ ହେଲା ବୃକ୍ଷରୋପଣ ଏଇ ଗଛଟିକୁ ପୋତିଥିଲୁ ଇଏ ହେଉଛି ପ୍ରଭୁ କୃପା ତା ବାବାଙ୍କର ଚମତ୍କାର ଗଛଟି ନନ୍ଦା ଗଛ ଶୁଖିଯାଇଛି ହେଲେ ମୂଳରୁ ତାର ପତ୍ର ଗଳି ପୁଣି ନୂତନ ଜୀବନ ଧାରଣ କରିଛି ଏଇ ହେଉଛି ବାବାଙ୍କର ଚମତ୍କାରଟା ଏଇଠି ହେଉଛି ଆମ୍ବ ଗଛ
ଏଇଠି ଆମର ବହୁକୁଳି ଗଛ ଏଇ ଗଛ ମୂଳରେ ସାବିତ୍ରୀ ଓଷାର ପୂଜା ପ୍ରଦାନ କରାଯାଏ ତେଣୁ ଏଇ ଗଛଟିକୁ ମଧ୍ୟ ବାବାଙ୍କ ସାମ୍ନାରେ ଆମେ ବୃକ୍ଷରୋପଣ କରିଛୁ ଏଇଟିକି ଦେଖିବେ ଏବଂ ଗଛର ଯତ୍ନ ନେବା ଶିଖିବେ ଏଇଠି ଆମର ହେଉଛି ଇନ୍ସୁଲିନ୍ ଗଛ ଡାଇବେଟିସ୍ ରୋଗୀ ପାଇଁ ଏଇ ଔଷଧଟି ଏଇ ଔଷଧ ଗଛଟି ନିତ୍ୟ ବ୍ୟବହାରରେ ଆସୁଛି ଏବଂ ଏ ଔଷଧ ମଧ୍ୟ ଡାଇବେଟିସ୍ ରୋଗରୁ ମୁକ୍ତ କରୁଛି ତେଣୁ ସମସ୍ତ ବନ୍ଧୁଗଣ ସମସ୍ତ ଭକ୍ତମାନ ସମସ୍ତ ଭାଇ ଭଉଣୀ ଏଇ ଗଛଟି ବାରିରେ ରଖି ତାର ଯତ୍ନ ନିଅନ୍ତୁ ଏବଂ ସମସ୍ତଙ୍କ ଉପକାରରେ ଆସନ୍ତୁ ଓମ୍ ସାଇ ରାମ ଆଜି ଗୁରୁବାରରେ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ହୃଦୟ ସ୍ପର୍ଶ କରିଥିବ ତେବେ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ ଯେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କମେଣ୍ଟ ଦେବେ ସାଇ ରାମ ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଜୟ ହୁଏ ଯୁଗିରାଜ ପରମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଜୟ ହୁଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଜୟ ହୁଏ।